ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜେ ମା ସମଲେ, ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ ଦିଶା ସମ୍ବଲପୁରୀ ବ୍ଲଗ୍ କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ, ଆମେ ବି ଭଲ ଅଛୁ। ତ ଦେଖୁନ୍, ଆଜିକା ହେଇଗଲାନ, ଆଜିକା ବାରଗା, ଆଜିକା ହଉଛି ରବିବାର। ତ ଆଜି ଟାଇମ୍ ହେଲାନ 11 ପାଇବା, ତ ଆଉ 12 ଉପରେ ହେଇଥିଲା ଗୁଡ୍ ଆଫ୍ଟରନୁନ୍ ବୋଲିଥିଲି, ତ ଗୁଡ୍ ମର୍ଣ୍ଣିଂ ହେଇଛେ ତାଲି ଏତେବେଳେ। ତ ଆଜି ଗୋଟେ ଜାଗାକେ ଯିବାର ଥିଲା, ବାକି ଯେଇ ନାଇଁ ହେଲା। ଆଉ କାଣା କି, ଆମର ରିଲେଟିଭ ଗୁଡ଼େ ଜଣଙ୍କର ଘରେ ନିନିଟେ ହେଇଛେ, ତ ପୂଜା ଜାଗାକେ ଯାଇଥିତୁ ବୋଲେ ସେଥିର୍ଲାଗି ବୋଲିକରି ନାଇଁ ଯିମୁ ବୋଇଲୁ। ତ କ୍ୟାନ୍ସେଲ ହେଇଗଲା, ଆଉ ବହୁତ ଦିନ ଭାବୁଥିଲୁ ଯିମୁ ବୋଲିକରି, ବାକି ଯେଇ ନାଇଁ ହେଲା। ବହୁତ ଖରାପ ଲାଗୁଛେ। ଲାଷ୍ଟ ଟାଇମ୍ ହେଇକା ରାତି ହିଁ ମୁଇଁ ଶାଢ଼ୀ ଆଇରନ୍ ଦେଲି, ସବୁ ରେଡି କରି ରଖିଲି, ସକାଳୁ ଯିମୁ ଗାଉଠି କରି ବୋଲିକରି ଭାବିଲି, ବାକି କ୍ୟାନ୍ସେଲ ହେଇଗଲା। ତ ବହୁତ ଖରାପ ଲାଗିଲା। ତ କାଙ୍କ ଏନ୍ତା ସିଚୁଏସନ୍ ମାନେ ହେଇଯାଇସି। ତ ଛାଡ଼ୁନ୍, ତାପରେ ଦେଖୁନ୍, ଏଇଟା ମୁଇଁ ରାନ୍ଧୁଛେ ଲିମ୍ଫୁଲ ଆଉ ଭାତ ହେଲାନ, ଖାଲି ଲିମ୍ଫୁଲ ଭାଜି କରି ଖାଇଦେମୁ ଫାଲ, ପଛେ ଭାତ ତିନ ରାନ୍ଧମି ମୁଇଁ, କନ୍ଦା ଶାଗ ଆଉ ବହଲ କୁହୁଡ଼ ରାନ୍ଧମି, ଆଉ କାଙ୍କିର ଅଛେ, ଆଉ କାଣା ରାନ୍ଧମି ଦେଖିମି, ଟାଇମ୍ ହେବା ବେଲେ ଦେଖିମି। ବାକି ପଖାଲ ଭାତ ଖାଇମୁ ବେଲେ ତ କନ୍ଦା ଶାଗ ଆଉ ବହଲ କୁହୁଡ଼ଟା ସିଓ ରାନ୍ଧମି। ଭିଡିଓ ଅପଲୋଡ କରୁଥିଲି ବେଲେ ହେଥିଲାଗି ଭିଡିଓ ଅପଲୋଡ କରୁ ମୋର ଚାର୍ଜ ବି ଲସ୍ ସରିଯାଉଛେ ସେଟା, ଆଉ ଆମର ଇନୁ ଟିକେ ଜଲ୍ଦି ଜଲ୍ଦି ନାଇଁ ହୁଏ, ତ ହେଥିଲାଗି ବୋଲିକରି ମୁଇଁ ଡେଲିରେ ଭିଡିଓଟା ଷ୍ଟାର୍ଟ କରିପାରସି। ଯେତେବେଳେ ଭିଡିଓ ଅପଲୋଡ ହେଇସାରିଲେ ସେତେବେଳେ ନେକ୍ସଟ ଭିଡିଓର ପ୍ରିପେରେସନ୍ କରସି। ତ ଚାଲନ୍ ଫେର୍ ଆଜିର ଭିଡିଓକେ କଣ୍ଟିନ୍ୟୁ କରମା। ଆଉ ଆଜିର ଭିଡିଓ ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ଆପଣମାନେ ଆମକୁ କମେଣ୍ଟ କରିକରି କହିବେ। ଯଦି ମୋର ଭିଡିଓ ଭଲ ଲାଗ୍ବା ବେଲେ ଲାଇକ୍ ଟେ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ ମାନଙ୍କୁ ଟିକେ ସେୟାର ବି କରିଦେବେ, ଆଉ ଯେନ୍ ମାନେ ନୂଆ ଅଛନ୍ ପ୍ଲିଜ ସମସ୍ତେ ଟିକେ ଟିକେ ସବସ୍କ୍ରାଇବ କରିଦେବେ। ଚାଲନ୍ ଫେର୍ ରନ୍ଧାବଢ଼ା କରସି ମୁଇଁ। ତ ଦେଖୁନ୍ ଫ୍ରେଣ୍ଡସ୍, ଆମ ନିନି ଏଟା ଖାଉଛେ ଲିମ୍ଫୁଲ, ଆଉ କେନ୍ କେନ୍ ଛୁଆମାନେ ଖାଇସନ୍ ଯେ କହିବେ, ଆମ ନିନି ବାକି ଖାଇସି ନା ଏଟା। ଲିମ୍ଫୁଲ ଖାଇଲେ କାଁ ହେସି କହିଦେ, କିରିମି ନା ହୁଏ ବରିଲ। ତ ଏଇଟା ବର୍ଷକ ଥରେ ମିଲ୍ସି ଖାଇଥିବାର କଥା, ବହୁତ ବଢିଆ ଦେହର ଲାଗି। ତ ଆମେ ତ ତିନି ଜଣ ପୁରା ଖାଇସୁଁ, ଭାତ ନାଇଁ ଖାଉ, ବାକି କାଣା କି ସାଧା ଖାଇ ଦେସୁଁ, ସବୁ ବର୍ଷ ଏଟା ଖାଇସୁଁ। ଆମକୁ ଲିମ୍ଫୁଲ ବେଲେ ବହୁତ ଭଲ ଲାଗ୍ସି, ଆଉ ଆମ ନିନି ଇଟା ନାଇଁ ଖାଇ ବୋଲୁଥିଲା, ବାକି ଖେଇ ଦେଖ ଭଲ ଲାଗ୍ବା ବୋଲେ ଖାଇବୁ ବୋଲି ବେଲେ ଟିକେ ଖାଇଲା କି ତାହାକେ ଭଲ ଲାଗ୍ଲା, ତାଟା ଫେର୍ ଖୁଛି ବରି ବରି। ତ ଦେଖୁଁ ଭଲ ଲାଗୁଛି ନା ମେଟା, କେତେ ଲାଗୁଛି ଟିକେ ଟିକେ ପିତା କରୁଛି ନା ମେଟା, ହେଲା ତ ହେଲା ସେ ହେତେ ଖାଇବା, ଆଉ ବାକିଟା ମୁଇଁ ଖାଇମି, ଆଜ୍ଞା ବି ଖାଇ ସାରିଲି ନ, ବାକି ମୁଇଁ ଦିଶାକେ ଖୁଉଥିଲି। ତ ଚାଲନ୍ ଫେର୍ ମୁଇଁ ଖେଇଦେସି, ଫେର୍ ଆପଣମାନଙ୍କର ସାଙ୍ଗେ ଫେରିକେ ଦେଖଉଛେ କନ୍ଦା ଶାଗର ରେସିପି କେନ୍ତା ରାନ୍ଧସନ୍ ଯେ। ହାଏ ଫ୍ରେଣ୍ଡସ୍, ତ ଆମେ ଯାଉଛୁ ଇହାଦେ ଯାତ୍ରା ଦେଖି, ଆଉ ମୁଇଁ କିଛି ବେଲେ ଭିଡ଼ିଓ ସୁଟ୍ ନାଇଁ କରିପାରିଲି, ମୋର ମୋବାଇଲଟା ସୁଇଚ୍ ଅଫ୍ ହେଇଗଲା। ତ ଦେଖୁନ୍ ଏଟା ଆଜ୍ଞା ମୁଇଁ ବାହାରିଲୁ ନା ବିଜେପୁର ଯାତ୍ରା ଦେଖି, ତ ଚାଲନ୍ ଫେର୍ ମୁଇଁ ଦେଖଉଛେ ସେନୁ ଆପଣମାନଙ୍କୁ କାଣା କେନ୍ତା କେନ୍ତା ଅଛି, ମୁଇଁ ବି ତ ନାଇଁ ଦେଖବାର ତାଲି, ଭଲ ଲାଗ୍ବା। ହେନ ଥିଲା ତ ସବୁ ଦେଖେଇଥିତି ବିଜେପୁରରେ ରହୁଥିଲା ବେଲ୍କେ ଯେତେବେଳେ ରହୁଥିଲୁ। ଚାଲୁନ୍ ଫେର୍ ଜିମା, ଟାଇମ୍ ହେଇଛି କେତେ 4:10 ହେଇଛି ଏନ୍ତା। ତ ଦେଖୁନ୍ ଏଟା ଆମେ ଘରୁ ବାହାରିକିରି ପଲେଇ ଆସିଲୁ ନ, ଆଉ ଦିଶା ଆପଣମାନଙ୍କୁ ହାଏ କରୁଛେ, ଆଉ ବହୁତ ବଢ଼ିଆ ଲାଗୁଥିଲା, କେତେଗା ହେନ୍ତା 4:30 ହେଇଥିଲା ବେଲେ ବିଲ୍ ବି ବୁଡ଼ି ବୁଡ଼ି ଆସିଥିଲା ନ କିନି ବେଲେ ଖରା ବି ନେଇ ଚିଉଥି, ଆଉ ମୁଇଁ ବାଟେ ଘାଟେ କିଛି ବେଲେ ଭିଡ଼ିଓ ସୁଟ୍ ନାଇଁ କରିନ। ଆଡ଼େ ଦେଖୁନ୍ ବିଜେପୁର ଆମେ ପେଟ୍ରୋଲ ଭରିକରି ଗଲାବେଲେ ଏଇଟା ଫେର୍କେ ଗାଡ଼ିକି ଆସିଛୁ, ଏ ବାଟୁ ଯାଇଥିଲୁ ପେଟ୍ରୋଲ ଭରି, ଫେର୍ ଇଆଡ଼ୁ ଆସିଲୁ ବେଲେ ସେ ଗେଟ୍କେ ମୁଇଁ ଆପଣମାନଙ୍କୁ ଟିକେ ଦେଖେଇଦେଲି ଏଇଟା। ଆଉ ବହୁତ ଦିନ ଏନ୍ତା ଭିଡ଼ ଭାଡ଼ର ଯାତ୍ରା ନାଇଁ ହେଇଥି, ଆଉ ଯେନ୍ ଗଲାଥର ମୁଇଁ ଆପଣମାନଙ୍କୁ ଯାତ୍ରା ଦେଖି ନେଇଥିଲି ଆଗଲପୁରର ଗୋଟେ କେନ୍ ଗାଁ ଗୋଟେ ପାଖେ ଥିଲା, ତ ସେନ୍କେ ନେଇଥିଲି ବେଲେ ଏନ୍ତା ଭିଡ଼ ଭାଡ଼ ନାଇଁ ହେଇଥି, ସବୁ ବନ୍ଦ କରାହେଇଥିଲା। ତ ଇନୁ ପୁରା ବହୁତ ଭିଡ଼ ଭାଡ଼ ଅଛେ, ଆପଣମାନେ ଦେଖୁନ୍ ଲାଷ୍ଟକେ କେତେ ବଢ଼ିଆ ଲାଗ୍ବା ଲାଷ୍ଟ ତକ ଦେଖିବେ ବେଲେ। ଆଉ ଏଇଟା ଦେଖୁନ୍ କାଣା ଗୋଟେ କରିଯାଉଥିଲି,
ଭଜା ଗଜା ଭଜି କରି। ତ ଏଇଟା ଇ ବାଟୁ ହଉଛେ ସମଲେଇ ମନ୍ଦିରର ରାସ୍ତା, ବାକି ଆମେ ଗଲୁ ଅଲଗା ବାଟୁ। ଆଉ ଦିଶାର ସ୍କୁଲ ଇ ବାଟୁ ଯାଇସନ୍ ଦେଖୁନ୍। ଆଜିକା ମୁଇଁ ଆପଣମାନଙ୍କୁ ଦେଖାମି ଦିଶାର ସ୍କୁଲ ବିଲ ଦେଖାମି। ତ ଏଇଟା ଦେଖୁନ୍, ଇ ବାଟୁ ଏଇଟା ଯାଇସି ଶିଶୁ ମନ୍ଦିରକେ ବାଟ ଅଛେ। ତ ଇନୁ ଆମେ ଗାଡ଼ିକେ ରଖିଦେମୁ। ଆଉ ଯେତେ ଅନ୍ଧାର ହଉଥିଲା ସେତେ ଭିଡ଼ ହେଇଥିଲେ, ଆମେ ଏତ୍କି ବେଲକେ ଯାଇଥିଲୁ ଭଲ ହେଲା। ଆଉ ଆମେ ତ ଦୂରିଆରେ ଅଛୁ, 18 କିଲୋମିଟର ଦୂରିଆ ବେଲେ, ସେଥିଲାଗି ଆମେ ଜଲ୍ଦି ହିଁ ଗଲୁ। ଆଉ ବହୁତ ଲୋକ ଯାଇଥିଲେ ନ ବେଲେ, ଆମେ ଗଲାବେଳେ ତ ବହୁତ ଲୋକ ଲେଡ଼ିଜ୍ମାନେ ଯେନ୍ 2-4 କିଲୋମିଟରର ଗାଁ ହେବା ସେମାନେ ଚାଲିତେଲି ଯାଉଥିଲେ। ଆଉ କାରଣ ଗୋଟେ ପାରାୟଣ ଗୋଟେ ଏନ୍ତା ହଉଥିଲା, ବାକି ଆମେ ସେନୁ ନାଇଁ ଦେଖିନୁ, କାରଣ କି ପାରାୟଣ ଦେଖିଲେ ଟାଇମ୍ ହେଇଯିବା ବୋଇଲୁ ଆଉ ନାଇଁ ଦେଖିନୁ। ତ ଏଇନେ ଦେଖୁନ୍ ପାରାୟଣ ହଉଥିଲା, ଡେଲି ହଉଥିଲା ପରେ ଆମେ ତ ନାଇଁ ଜାନି, ବାକି ସବୁ ବି କହୁଥିଲେ ଡେଲି ଗୋଟେ ଗୋଟେ ହେଉଛି ବୋଲିକରି। ତ ଏଇଟା ଦେଖୁନ୍ ଯେନ୍ ୟେଲୋ କଲର୍ ହଳଦିଆ କଲର୍ର ଘରଟେ ବାଇର ଅଛେ, ସେଟା ହେଉଛି ସମଲେଇ ମନ୍ଦିର। ଆଉ ଆମକୁ ତ ନାଇଁ ଯୁଗେ ସେ ନିନିଟେ ହେଇଛେ, ତ ସେଥିଲି ଆମେ ସମଲେଇ ମନ୍ଦିର ଭିତରକେ ନାଇଁ ଯାଇ ଖାଲି ବାହାର ବାହାର ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛେ। ଆଉ ଇନୁ ଦେଖୁନ୍ ସେ ପୂଜା କାଣା ବସିଥିଲେ, 5-6 ଜଣ ବସିଥିଲେ। ଆଉ କାଣା କାଣା ପୂଜା ତ ମୁଇଁ ଇନୁ ବି କାହାର ସେ କଥା ବି ଭଲ୍ କରି ନାଇଁ ଲାଗି ବୋଲେ, କାଣା ଜାନ୍ମି କିନୁ କାଣା ହେଉଥିଲା ଯେ, ଖାଲି ଆପଣମାନଙ୍କୁ ମୁଇଁ ଦେଖେଇ ଦେଉଛେ କାଣା କାଣା କରୁଥିଲି। ଏଇଟା ଦେଖୁନ୍ ସବୁ ବସିଛନ୍, ଆଉ କେତେ 5-6 ଜଣ ବେଲେ ଜୁଡ଼ି ବସିଛନ୍ ହେତେଟେ। ଆଇନୁ ଦେଖୁନ୍ ସବୁ କଲସ ମାନେ ମହାପୁରୁ ମାନେ ସବୁ ଅଛନ୍। ଆଇନୁ କାଣା କେନ୍ ମହାପୁରୁ ଗୋଟେ ଇଏ ଥୁଆ ହେଇଛନ୍ତି ମୁଇଁ ବି ନାଇଁ ଜାନି, ସୁଆଲା ବାଇର ପୁରା ଜଣେ ସୁଇଚ ବାଇର କରାହେଇଛି ଇନୁ ଦେଖୁନ୍, ଏଇଟା ପୁରା ଖଟେ ସୁଇଛନ୍। ଆଉ ମୋତେ ତ ଯେତେ ଖରାପ ଲାଗୁଥିଲା ଏନା କହନ କେହି ମୁଇଁ ଇନୁ ନାଇଁ ରହିଲି ବାଇ ଲାଗୁଥିଲା। ଆଉ ଇ ମନ୍ଦିର ପ୍ରତିଷ୍ଠାଟା କି ଯେନ୍ ଦିନ କରୋନା ଷ୍ଟାର୍ଟ ହେଲା ସେତେ ଦିନ ହିଁ ହେବାର ଥିଲା। ଆଉ ଇନୁ ମୁଇଁ କଲସ ବୁହିବାରକେ ମୁଇଁ ପଇସା ବି ଦେଇଥିଲି, ବାକି ନାଇଁ ବୁହିପାରିଲି। ଇନ ରହୁଥିଲୁ ବିଜେପୁରା ଇ ପାଖେ ହିଁ ରହୁଥିଲୁ, 2-4 ଘର ଛାଡ଼ିକରି ସମଲେଇ ମନ୍ଦିରର ନେ 2-4 ଘର ଛାଡ଼ିକରି ରହୁଥିଲୁ। ତ ସେ ଟାଇମ୍ କି ବେଲେ ଏନ୍ତା ବହୁତ ବଡ଼ ହେବା ବୋଲିକରି କହୁଥିଲେ, ତ ବହୁତ ଆଶା କରିଥିଲୁ ହେବା ବୋଲିକରି। ଆଉ ସବୁ ତ ପୁରା ସରିଥିଲା ନ, ଖାଲି 4 ଦିନ ଥିଲା ଷ୍ଟାର୍ଟ ହେବାର, ଆଉ ଲକଡାଉନ୍ ହେଇଗଲା ବେଲେ ଆଉ ନା କରୁ ବୋଲି। ଆଉ ଏତେ ବଡ଼ ଆୟୋଜନ କରିକରି କରିବେ ଆଉ କାଣା ଏଇଟା କରିଦେବେ କେ, କମ୍ ହିସାବରେ ନା କରୁ ବୋଲି ଆଉ ବନ୍ଦ କରିଦେଇଥିଲେ। ତ ଏଇଟା ଦେଖୁନ୍ ଦିଶାର ସ୍କୁଲ, ଦିଶା ଏଇ ସ୍କୁଲରେ ପଢ଼ୁଥିଲା। ଆଉ ସ୍କୁଲ ଯଦି ଖୋଲା ହେଇଥିଲା ବେଲେ ମୁଇଁ ଭିତରକେ ସିଓର ଦେଖେଇଥିତି, ଆଉ ଦିନେ ଯଦି ଜିମି ବେଲେ ମୁଇଁ ଆପଣମାନଙ୍କୁ ଦେଖାମି। ଆଇନୁ ଦେଖୁନ୍ ଇ ଗଛ୍ମାନେ ଅଛେ ଯେ, ଆମେ ଇନୁ ଆଗକୁ ବସିକରି ଛୁଆମାନଙ୍କୁ ଜୁଗୁଥିଲୁ, ବାହା ଭିତରେ ବେଲ ଜୁଗୁଥିଲୁ, ବାହାରେ ବେଲ ଜୁଗୁଥିଲୁ, ଆଉ ଟିଫିନ୍ ବି ନେଇ ଦଉଁ। ତ ଏଇଟା ଦେଖୁନ୍ ଇନୁ ସାଇକେଲ ମାନେ ରଖାହେଇଛି ଶିଶୁ ମନ୍ଦିରର, ତ ଇନୁ ଏଇଟା ଖାଇବାରଟା ସବୁ କରାହେଇଥିଲା। ତ ଏଇଟା ଦେଖୁନ୍ ଆଜ୍ଞା ମୁଇଁ ଆଉ ଦିଶାଗର ଟିକେ ଟିକେ ପ୍ରସାଦ ମାଗୁ ଖାଇମା ବୋଇଲୁ, ଆଉ ଗୋଟେ ପ୍ରସାଦ ଟିକେ ଟିକେ ଖାଇଲୁ। ଆଉ ନା ଭଗବାନଙ୍କଟା ମିଳିଥିଲେ ଖାଇଥିବାର କଥା। ତ ଦେଖୁନ୍ ବହୁତ ଟେଷ୍ଟ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଏ ଦେଲ ଖଟା ଆଉ କାଣା ଭାତ ଦେଇଥିଲେ, ତ ଏଇଟା ଦିଶା ଇନୁ ରଖିକରି ଖେଉଛେ। ଆଉ ଦେଖୁନ୍ ପଛେ ପଛେ ବହୁତ ବହୁତ ଭିଡ଼ ହେଉଥିଲେ, ଆଉ ରାତି ତକ ଦେଉଥିଲେ ପରେ ଆମେ ତ ନାଇଁ ଜାଣି, ଆଉ ସକାଳୁ ସେ ଷ୍ଟାର୍ଟ ହେଇଥିଲେ ନ ରାତ ତକ। ତ ଏଇଟା ଆମେ 5 ବଜେକେ ଦେଖୁନ୍ ଏତ୍କି ପୁରା ଭିଡ଼ ଥିଲେ। ଆଉ ଆପଣମାନଙ୍କୁ ଏନ୍ତା ଲାଗୁଛେ କମ୍ ଭିଡ଼ ବାକି ଲାଗୁଛେ, ବାକି ହେତେ ହେ ଟାଇମ୍ରେ ଆମେ ଯେନ୍ ଯାଇଥିଲୁ ବେଲ୍କେ ପୁରା ବହୁତେ ଭିଡ଼ ହେଇଯାଇଥିଲେ ସବୁଆଡ଼େ। ତ ଏଇଟା ଆମେ ସାଇଡ଼୍ ଆଡ଼କେ ଗୋଟେ ଆସିକରି ଖୋଉଛୁ, ତାପରେ ସେନୁ ଖାଇ ସାରିଲା ପରେ ଏଇଟା ଫେର୍ ଦେଖୁନ୍, ଏଇଟା ହେଉଛେ ହାଇସ୍କୁଲ ଫିଲ୍ଡ। ତ ଇନୁ ଏଇଟା ମାଉସୀ ମନ୍ଦିର ପାଖେ ଅଛେ, ଆଉ ଇନୁ ଗାଡ଼ି ରଖ୍ମୁ, ଆଉ ତାପରେ ଫେର୍ ଜିମା ଯାତ୍ରା ଦେଖି। ଆଉ ଭିତରେ ଆପଣମାନଙ୍କୁ ମୁଇଁ ଦେଖଉଛେ, ମ୍ୟୁଜିକ୍ ଦେଇଦେଉଛେ, ଆଉ କେତେ ହେଲେ ଭଏସ୍ ଓଭର୍ ଦେମି, ଲମ୍ବା ଭିଡ଼ିଓଟି ହେଇଯାଇଛି। ତ ଆପଣମାନେ ଦେଖୁନ୍, ଯେନ୍ମାନେ ବେଲେ ଯାତ୍ରା ନାଇଁ ଦେଖ୍ବାର ତାଲି, ଯେନ୍ମାନେ ବେଲେ ବିଜେପୁର ରହନ୍, ତ ଦେଖୁନ୍ ଆପଣମାନେ ଭଲ ଲାଗ୍ବା। ଆଉ ଦିଶା କେତେ ଏନ୍ଜୟ କରିଛେ, ଦିଶାର ଯାତ୍ରା ଦେଖ ଦେଖୁନ୍ ଆପଣମାନେ କେତେ ଏନ୍ଜୟ କରିଛି ଯେ, ସବୁଥିରୁ ବେଶୀ ତ ଖୁସି ଆମକୁ ଦିଶା ଯାତ୍ରା ତାର ମନ ଇଚ୍ଛା ଯେନ୍ ଯେନ୍ ଦୁଲି ଦୁଲବାର କଥା ଦୁଲିଛି। ଆଉ ମୁଇଁ ଅଧା ତ ସୁଟ୍ ବି ନାଇଁ କରି, ଅଧା ସୁଟ୍ କରିଛେ ଦେଇ ବି ଲନି। ତ ଏନ୍ତା ହେଇଛେ, ଦିଶା ବହୁତ ଏନ୍ଜୟ କରିଛି, ଆଉ ଛୁଆମାନେ ଏନ୍ଜୟ କଲେ ମାଆ ବାପା ବେଲେ ବହୁତ ଖୁସି ହେସନ୍। ତ ଦେଖୁନ୍ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍। Thank you.
What we do here is go back. Oh, and they can buy like brother Kitchi can buy like another thing so good or chick for it. The last day, come on, and that is one angel. आउ आसले डर न लागे कारण कि सब गांव ने हमरी नु पड़ी आसी 1 किलोमीटर भितरे सब गांव गुड गांव गरी पड़ी तेल जासी बे डर न लागे आ समस्त थिसन आ 7:30 हिचे तो हति लागि बोली कर समस्त थिसन आ हमें जानी करी 7 बजे घर से बाहरी करी पलिया मा बोली करी भाभी दिलु हंता हिसाब जितिलु आउ टिके बुली थिला लई दिता बाकी बुलबा लिखाण देखो से मीना बजार नु केते लकिन दुरु थुबो ରେଡି ଲାଇ ବୋଲି କରି ଆଗେ କହିଲି ଚାଲ ଅକ୍ସୁଜ ବେକାର କିନୁ ନେ କିନ୍ଦ୍ରୁ କିଛି ତ ଘିନବାର ନେନ ତ ପଲମ ବୋଲି ଗୁଟେ ଦୁଇଟା ରାଉଣ୍ଡ ମାଲୁ ହ ପଲେ ଆଇଲୁ ଆଉ ଆଜି କା ଥିଲା ଏତକି ଆଉ ସକାଳେ ବି ଭିଡିଓ କରମି ବୋଲି କରି ଭାବୁଥିଲି ସବୁ ଯେ ରେସିପି ମାନେ ମୁଁ ଆପଣ ମାନଙ୍କୁ ଦେଖାମି ବୋଲି ଭାବୁଥିଲି ବାକି କିନେ ସେ ନାହିଁ ପାରିଲା ଏଇଟା କାଣ କି ମୋବାଇଲ ରେ ମୋର ଚାର୍ଜ ନେଇଥାଏ ତ ମେତେ ଲାଗି ନେ କରିନ ଆଉ ମୋର ମୋବାଇଲ ର ଚାର୍ଜ ସବୁବେଳେ ସରି ଯାଉଛି ତ ଆପଣ ମାନଙ୍କୁ ଭାବିଲି ଯାତ୍ରା ହେଲେ ଦେଖି ଦେସି ବୋଲି କରି ତ ଚାଲନ୍ ଫେର ଆଜିର ଭିଡିଓ କେ କଞ୍ଚା ଦେଖିଲେ ତ ଦେଖିଲେ ଜି ତ ଚାଲନ୍ ଆଜିର ଲାଗି ଏତକି ଯଦି ଆମର ଭିଡିଓ ଭଲ ଲାଗିଥିବା ବେଲେ ଲାଇକ୍ ଟେ କରବେ ଆଉ ଫ୍ରେଣ୍ଡସ୍ ଆଉ ରିଲେଟିଭ ମାନଙ୍କ ଟିକେ ସେୟାର ବି କରିଦେବେ ତ ଆମେ ରେଷ୍ଟ ନେମୁ ଗୁରସ୍ ଟିକେ ପିଇମା ହେଲେ ତ ଖେଇ କରି ଆଇଛୁ ଭୋଗ ବି ନା କରବା ଆଉ ଚାଲନ୍ ଫେର ଦେଖାମା ନେକ୍ସଟ ଭିଡିଓରେ Tata, bye-bye.